ଯଦି ଆପଣଙ୍କୁ ବ୍ୟବସାୟ, ଶିକ୍ଷା, ଚାଷ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ପାଇଁ ଋଣ ଆବଶ୍ୟକ, ତେବେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ ସରକାରଙ୍କର ଜନସମର୍ଥ ପୋର୍ଟାଲରୁ ଘରେ ଅନଲାଇନରେ ଋଣ ପାଇଁ ଆବେଦନ କରିପାରିବେ, ଋଣ ସୀମା ଯାଞ୍ଚ କରିପାରିବେ ଏବଂ ଯୋଜନାକୁ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ 15ଟି ସରକାରୀ ଯୋଜନାରେ 7 ପ୍ରକାରର ଋଣ ଦିଆଯାଏ। ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ପୋର୍ଟାଲରେ ଆପଣ କ'ଣ ପାଇବେ? ଜନସମର୍ଥ ପୋର୍ଟାଲରେ ଆପଣ ଜାଣିପାରିବେ ଯେ ଆପଣ ଋଣ ପାଇଁ ଯୋଗ୍ୟ କି ନୁହେଁ। ଏହା ସହିତ ଆପଣ କେତେ ଋଣ ପାଇବେ, କେତେ ବର୍ଷ ପାଇଁ ଏବଂ ଆପଣଙ୍କର ଇଏମ୍ଆଇ କେତେ ହେବ, ସେ ବିଷୟରେ ସମସ୍ତ ସୂଚନା ପାଇବେ। ପୋର୍ଟାଲର ଇଣ୍ଟରଫେସ୍ ବହୁତ ସହଜ ଏବଂ ସଫା, ତେଣୁ ଏହାକୁ ବ୍ୟବହାର କରିବାରେ କୌଣସି ଅସୁବିଧା ହେବ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଜନସମର୍ଥ.ଇନ୍ ୱେବସାଇଟ୍କୁ ଯାଇ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ଏକ ମୋବାଇଲ ନମ୍ବର ଥିବା ଆବଶ୍ୟକ, ଯେଉଁଥିରେ ଏକ ଓଟିପି ଆସିବ। ଏହାପରେ ଆପଣ ଋଣ ପାଇଁ ଆବେଦନ କରିପାରିବେ। ପୋର୍ଟାଲରେ ବ୍ୟବସାୟ ଋଣ ଯାଞ୍ଚ କରିବା ସମୟରେ ଅନେକ ପ୍ରଶ୍ନ ପଚରାଯାଏ, ଯେପରିକି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ନା ପୁରାତନ ବ୍ୟବସାୟ ପାଇଁ ଋଣ ଆବଶ୍ୟକ, ବ୍ୟବସାୟର କ୍ଷେତ୍ର କ'ଣ, ଏହା ସହରରେ ନା ଗାଁରେ, ମୋଟ ଖର୍ଚ୍ଚ କେତେ ହେବ ଇତ୍ୟାଦି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜନସମର୍ଥ ପୋର୍ଟାଲରେ କୌଣସି ଦେୟ ଦେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ କଲ୍, ଏସ୍ଏମ୍ଏସ୍ କିମ୍ବା କୌଣସି ୱେବସାଇଟ୍ରେ ପେମେଣ୍ଟ ପାଇଁ କୁହାଯାଏ, ତେବେ ସତର୍କ ରୁହନ୍ତୁ।